কাক ফোন করবি? নমস্কার, গুড মর্নিং। মায়েরা আমি কম করছি, মায়ের তামছে রসকু কাক ফোন করবি? କଣ ପାଇଁ? ମତେ ବଡ କରିଦେବା। ତମକୁ ବଡ କରିଦେବେ ଜଗା କାଳିଆ? ବଡ ହେଇକି କଣ କରିବ? ସଫା କରିବି କପାଟା ଗୁଡା। କପଡ଼ା ସଫା କରିବା ପାଇଁ ବଡ ହବ? ବସ୍ତାରୁ କହ କଣ ହେଲା କହ। ଫୋନ କରିଲେ କଣ ହବ? ବଡ କରାହବ। କାହାକୁ? ମତେ ବଡ କରିକି କଣ କରିବୁ? ପାଣି ଲାଗିବି। ପାଣିରେ ଲାଗିବା ପାଇଁ ସେ ବଡ ହବ। ମତେ ସେଇଠି ଯାଇକି କହୁଛି ମତେ ବଡ କରିଦିଅ, ମୁଁ ସଫା କରିବି କପଡ଼ା। ମୁଁ କହିଲି ମୁଁ କଣ କରିପାରିବି, ଜଗା କାଳିଆ କରିବ। ସେଠି କହୁଛି ହଉ ତାହେଲେ ଫୋନ କର। ଜଗା କାଳିଆକୁ ଫୋନ ବିବିଟା ମାମା କଣ ଖାଉଛି? ଆଉ କଣ? ଭାତ ସହିତ କଣ କଣ ତରକାରୀ ହେଇଛି? ଭାତ ତରକାରୀ। ଇଆଡେ ବୁଲିକି କୁହ। ପକେଟରେ କଣ ରଖିଛୁ ଦେଖା? ଫୋନ। ତମର ଫୋନ ଦେଖିଆ କେମିତିଆ ଦେଖା। ମାନେ ଭଙ୍ଗା ଫୋନ, ଦଦରା ଫୋନ ତମର। ମୁଁ ତମର ନୂଆ ଫୋନ। କିଏ ବାଡଉଛି? କିଏ ବାଡଉଛି ତୁମକୁ? ପୋଲିସ ମାନେ ବାଡଉଛନ୍ତି? ତମେ କଣ ଦୁଷ୍ଟ? ତମେ କଣ ଦୁଷ୍ଟ ଛୁଆ? ଠିକ ଜଣା ପଡୁଛି ଆଉ ଦୁଷ୍ଟ ଛୁଆ। ଆହୁରି ପିଟୁ ତତେ ପୋଲିସ। ମତେ ଗନେ ମାରି ଦେଇଥିବ। ହଉ ଭଲ ହେଇଛି। କାହିଁକି ମୁଁ ମାରିବି? ମତେ ବାଡେଇ ତମେ କାହିଁ ଜଲ୍ଦି ଖାଉନ? ସେଇ ଯୋଉ ତ ପୋଲିସ ବାଡଉଛି। ଯିବା। ହଁ ଯିବା। ପିସା ଖାଲି କିଣା ହବ, ଖିଆ ହବ ନାହିଁ। ଖାଇଲା ବେଳକୁ ଦୁନିଆ ନାଟକ। କଣ କିଣିକି ଆଣିଲ? ଆରମ୍ଭ ହେଲା ଏଇନା ପାଲା। ଜୋତା ପିନ୍ଧା ହବ, ଖୋଲା ହବ, ପିନ୍ଧା ହବ, ଖୋଲା ହବ। ଦିନ ସାରା ନାଟକ ଚାଲିବ। ଜୋତା ନ ପିନ୍ଧି ପାରିଲା କେଁ ମେ ଫୁଲେଇରାଣୀ। ସକାଳେ ଉଠିଲେ ତାର ଏଇ ଜୋତା ପ୍ୟାକ୍। ସ୍କୁଲ ଯିବା, ବୁଲିବାକୁ ଯିବା, ବିଲ ଯିବା, ମୁଣ୍ଡ ଖାଇବ ଦିନ ସାରା। ସ୍କୁଲ ଯାଉଛନ୍ତି 10ଟା ବେଳେ ଯିବେ। ଯା ତୁ ଆଣିବୁନି, ମୁଁ ଆଣିପାରିବିନି। କାଲି ତ କହୁଥିଲ ମୁଁ ବଡ ହେଇଛି, ମୁଁ ବଡ ହଉନାହିଁ, ଜଗା କାଳିଆକୁ କହିବି ମୁଁ ବଡ ହେବି, ମତେ ବଡ କରିଦିଅ। କାଲି କହୁଥିଲା, ଆଜି କାହିଁ ଛୋଟ ହେଇଯାଉଛ? ହଁ ଯା ଆଣିବ, ଯା ଆଣିବ, ମୁଁ ଛୋଟ ହେଇଛି।
ତମେ ବଡ ହେଇଛ। ନାଇଁ ଯାଅ। এটা ମୋର ପ୍ଲେଟ୍ ଅଛି। ରାନ୍ଧୁନ